ରାମ ଲାଲାଙ୍କ ଆଗମନ ନେଇ ଅଯୋଧ୍ୟା ନଗରୀ ଉତ୍ସବ ମୁଖର ପ୍ରତିଟି ଘଟଣାର ଅଯୋଧ୍ୟାରେ ଯଦି ଆପଣ କହିବେ ପ୍ରାଚୀନରୁ ଆଜି ପର୍ଯ୍ୟନ୍ତ ତ୍ରତୀୟା ଯୁଗରୁ ଆଜି ପର୍ଯ୍ୟନ୍ତ ଯଦି କିଏ ମୁଖ ସାକ୍ଷୀ ରହିଥାଏ ପ୍ରତିଟି ଘଟଣାର ସିଏ ହଉଛି ସରଜୁ ନଦୀ ଆମେ ବର୍ତ୍ତମାନ ସରଜୁ ନଦୀର କୋଳରେ ଅଛୁ ଆପଣ ଦେଖିପାରୁଥିବେ ବିକାଶର ପଦ ଚିହ୍ନ ଏଠି ମଧ୍ୟ ପଡିଛି

ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ ମୁଁ ଆପଣଙ୍କୁ ନେଇଯାଉଛି ସହସ୍ର ଶତାବ୍ଦୀ ତଳକୁ ଯେଉଁ ସହସ୍ର ଶତାବ୍ଦୀରେ ଇତିହାସ ନିରବ କିନ୍ତୁ ତା'ର ଏକମାତ୍ର ଜ୍ୱଳନ୍ତ ମୁଖ ସାକ୍ଷୀ ହେଉଛି ଏଇ ପତିଥ ପାବନି ସରୋଜ ନଦୀ ଯେଉଁଦିନ ରାମ ଫେରିଲେ ସୁନ୍ଦର ଭାବରେ ରାମ କହୁଛନ୍ତି ଅଙ୍ଗଦ ନଳ ନୀଳ ଶୋଷଣ ବିଭୀଷଣକୁ କହୁଛନ୍ତି ଜନମ ଭୂମି ମମ ପରମ ପାବନି ଉତ୍ତର ଦିଶିବ ସରୋଜ ସୁହାବନୀ ଅର୍ଥାତ୍ ଏଇ ହେଉଛି ମୋର ସେଇ ପବିତ୍ର ଜନ୍ମଭୂମି ଆଉ ଏଇ ହେଉଛି ସେ ପବିତ୍ରା ନଦୀ ଏଇ ସରୋଜ ନଦୀରେ ମୋ ବାଲ୍ୟ ଜୀବନର ଅନେକ ସ୍ମୃତି ବିଜଡ଼ିତ ହୋଇକି ରହିଛି ତେଣୁ ଇଏ ଗୋଟେ ହେଉଛି ପବିତ୍ରା ନଦୀ ଯେଭଳି ଭାବରେ ରାମ ଏ ଯେଭଳି ଭାବରେ ଶ୍ୟାମ ଯମୁନା ନଦୀରେ ଖେଳୀଳା କରିଥିଲେ ସେଇଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏଇ ନଦୀରେ ଖେଳଲୀଳା କରିଛନ୍ତି ଆମର ଓଡ଼ିଶା ସ୍ତରକୁ ବିଚାର କଲେ ଯେଭଳି ଭାବରେ ଦୟା ନଦୀ कलिङ जुद्धर मुखसा भावना रत्न चिरा सत्यवादी बन विद्यालयर मुख साखी जेभरि भावना प्राची नदी माधव सभ्यतार मुख साकी जभर रेणुका शक्तिपीठ चर्चिका मुखसाखी जा बैतरणी मारजा मुख सही न्याय सरोजु नदी रामंकर समस्त जीवन ବାଲ୍ୟ ପୌଗଣ୍ଡ ଆଉ କୈଶୋର ଜୀବନର ଏବଂ ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କର ସମସ୍ତ ଜୀବନରେ ହେଉଛନ୍ତି ଚଳନ୍ତି ଜୀବନ୍ତ ମୁଖ ସାକି ଏ ପବିତ୍ର ଏଇ ହେଉଛି ସେଇ ନଦୀ ଯେଉଁ ନଦୀ କୂଳରେ ଦଶରଥ ମହାରାଜଙ୍କର ମହାପ୍ରୟାଣର ଶେଷ ଚିତାଗ୍ନି ଘଟିଥିଲା ସେଇଥିପାଇଁ ଶ୍ରୀରାମଚରିତ ମାନସରେ କୁହାଯାଇଛି ସରଜୁ ତୀର ରଚି ଚିତା ସୋହନୀ से बाली, से से थे थे से माथी, माथी, ए हौँछ बाहिर बालुका स्तूप एउटी सरोज सरोजुकू जो कूलर स्वयंभरत महाराज दशरथ मुर्ने मुखाग्नि चिताग्नि प्रज्वलित एवं हुन्छ एउटा सही पवित्र माटी जो माटी ए जाति ए जे भारतीय सभ्यता संस्कृति उप विश्वास गरुवा समस्त हिन्दु अवलम्बन हिन्दू हिन्दू य कपा र चंदन ଏ ସରୋଜୁର ବାଲି ନୁହଁ ଇଏ ହେଉଛି କପାଳର ଚନ୍ଦନ ଯେଭଳି ଭାବରେ ବ୍ରଜ ବାଲି ଯେଭଳି ଭାବରେ ବଡ଼ଦାଣ୍ଡର ଧୂଳି ଏବଂ ସେହିଭଳି ଭାବରେ ସରୋଜର ବାଲି ଭକ୍ତମାନଙ୍କ ପାଇଁ କପାଳର ଚନ୍ଦନ ମାନେ ଆସୁଛନ୍ତି ସେମାନେ ମଧ୍ୟ କଥାରେ ଅଛି ସରୋଜରେ ଡୁବକି ଲଗେଇଲେ ଯେମିତି ଗଙ୍ଗା ମାତା ଯମୁନା କଥା କୁହାଯାଇଛି ମହଦୀ କଥା କୁହାଯାଇଛି ସେମିତି ସରୋଜ ନଦୀର ମଧ୍ୟ ମହାତ୍ମ୍ୟ ଅଛି ଯେମିତି ଆପଣ କହୁଥିଲେ ଯେତେବେଳେ ସେ ଆସିଥିଲେ ଏଇଠୁ ଡୁବକି ମାରିକି ଶ୍ରୀରାମଚନ୍ଦ୍ର ଯାଇଛନ୍ତି ତାଙ୍କର ଶେଷ ଜୀବନ ମଧ୍ୟ ଏଇଠି କଟିଛି ସରଜ ନଦୀ କୂଳରେ ବାଲ୍ୟ ଜୀବନରୁ କୈଶୋର ଶୈଶବ ସବୁ କିଛି ତାଙ୍କର ଏଇଠି ହିଁ ସ୍ମୃତି ରହିଛି ତେଣୁ ଯେତେବେଳେ ରାମଲାଲ ଆସୁଛନ୍ତି ତେଣୁ ସରୋଜର ମହାତ୍ମ୍ୟ ମଧ୍ୟ ଆହୁରି ବଢିବାଲି ସମଗ୍ର ଭାରତବର୍ଷରେ ये इम मन्दिर नुहन्ति भारतवर्ष र गति आन्दोलन जभर पंचदश शताब्दी र पञ्चा जसवन्त अच्युतानन्द आ जगन्नाथ बलराम आ बलरम शिशुअनन्त पञ्चा भक्तिर आन्दोलन सृष्टिले मो मतरे बर्तमान दुई हजार चबिश मसिहा समग्र राम गाम्भक्तिर ଅମନ୍ଦ ମନ୍ଦାକିନି ପ୍ରବାହିତ ହେବେ ଏବଂ ବିଶେଷ କରି ଏ ଯେଉଁ ସରୋଜୀ ନଦୀର ମହାତ୍ମ୍ୟ ଆହୁରି ସତଗୁଣିତ ହେଇଯିବ ଆପଣ ଶୁଣିଲେ ଖୁସି ହେବେ ଯେ ଯେଉଁଦିନ ଫେରିଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁଦିନ ଫେରିଲେ ସେ ଦିନଟି ହେଉଛି ଆପଣଙ୍କର ପୟା ଅମାସ୍ୟା কার্তিকস অমস্যা দিন লঙ্কা কটকর অযোধ্যা প্রত্যাবর্তন করে সেই অযোধ্যাবাসী প্রভুকু দীপ জাড় স্বাগত করে সেই পরম্পরা সেই স্মৃতি স্মারকী এসে উজ্জীবিত রয়েছে ওড়িশে যে দীপাবলী অমাস আমি পাশ করুচে এবং যেতবে এই সরজু তটরে কি পুষ্পক যান অবতরণ কলা সমগ্র অযোধ্যাবাসী वशिष्ट भाविले मोर जदि प्रकृत चेला है राम प्रथमे मो पास कौशल्या कहिले सि सत्यले म पूर्व सि मो पास सुमन्त्र जदि प्रकृतले से मो सखा म लालन से गरि मो पार्से अयोध्यावासी म भित्र एभली भाव भावा सृष्टि सहीपु तटे करा सुना ଅମିତ ରୂପ ପ୍ରଗଟେତେ ହି କାଲା ଯୋଗ ମିଲେ କପିଲା ଅନନ୍ତ ରୂପ ଧାରଣ କଲେ ରାମ ଅନନ୍ତ ରାମ ଗୋଟିଏ ରାମ ନ ସହସ୍ର ଲକ୍ଷ ଲକ୍ଷ କୋଟି କୋଟି ରାମ ହେଲେ ରାମମୟ ହେଲା ଏବଂ ପ୍ରତ୍ୟେକ ବଶିଷ୍ଠ ପାଖେ ରାମ ସୁମନ୍ତ୍ରଙ୍କ ପାଖେ ରାମ କୌଶଲ୍ୟା ପାଖେ ରାମ କୈକେଇଙ୍କ ପାଖେ ରାମ ଅଯୋଧ୍ୟାବାସୀଙ୍କ ପାଖେ ରାମ ଏହାକୁ ରାମଙ୍କର ରାସସ୍ଥଳୀ ବୋଲି କୁହାଯାଏ ଏଇ ଯୋଉ ସରୋଜ ତଟ ଇଏ ହଉଛି ରାମଙ୍କ ରାସସ୍ଥଳୀ ଅନନ୍ତ ରୂପ ଧାରଣ କଲେ ଯେଭଳି ଭାବରେ କୃଷ୍ଣ ବୃନ୍ଦାବନରେ ଅନନ୍ତ ରୂପ ଧାରଣ କଲେ ଗୋପିକେ ଗୋବିନ୍ଦ ଗୋଟିଏ ସ୍ୱର୍ଗ ଦେଖନ୍ତି ଦେବତାଏ ସହ ରୂପ ଧାରଣ କଲେ ତେଣୁ ଏ ଅଯୋଧ୍ୟା ରାମାୟଣ ସରୋଜ ନଦୀ କି ଛାଡ଼ିଦେଲେ ରାମାୟଣ ଅପୂର୍ଣ୍ଣାଙ୍ଗ ରହିଯିବ ଏବଂ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଆପଣ ମାନଙ୍କ ବିଚାରରେ ବୋଧହୁଏ ସରୋଜୁ ହଉଛନ୍ତି ସରୋଜୁ ହୁଅନ୍ତୁ ବା ଅଯୋଧ୍ୟା ବୋଧେ ହିନ୍ଦୁ ମାନଙ୍କର ଏକ ପବିତ୍ର ସ୍ଥଳ ନା ବୁଦ୍ଧ ଦେବ ଷୋଳ ବର୍ଷ ଏ ପବିତ୍ର ମାଟିରେ ତପସ୍ୟା କରିଥିଲେ ଶିଖ ଗୁରୁ ନାନକ ଏ ମାଟିରେ କିଛି ଦିନ ଅତିବାହିତ କରିଥିଲେ ଏବଂ ଆଜି ଯୋଉ ଭବ୍ୟ ଦିବ୍ୟ ମନ୍ଦିର ହେଉଛି ଏତ ଶୁଣିଲେ ମେରଖ ନିଶ୍ଚିତ ଭାବରେ ଆପଣ ଚକିତ ହେଇ ଚାହିଁବେ ବିସ୍ମରେ ବିସ୍ଫୋରିତ ହେଇଯିବ ନେତ୍ର ଯୁଗଳ जो राम मन्दिर भव्य राम मन्दिर र जो विशाल घंटी तिरि हौ जन मुसलमान भक्त तपाईँको तयारी गरुन्छ ए मन्दिर चुडा देशले जो पताका उुडब पताका जम्ब हौ बयाालिस फुट ओसार हौ चाहिस फुट से पता जन मुसलमान दरजी मुसलमान भक्त अत्यंत निष्ठा पवित्र सहित से पता निजे तिरी कता सिल जहाँ नाहि ତେଣୁ ରାମ କୌଣସି ଜାତି ଧର୍ମ ବର୍ଣ୍ଣ ଭିତରେ ଆମେ ଆବଦ୍ଧ ରଖିନାହୁଁ ଇଏ ସମଗ୍ର ଭାରତୀୟ ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତିଙ୍କର ଆରାଧ୍ୟ ଦେବତା ସମସ୍ତିଙ୍କର ଇଏ ପ୍ରାଣର ପ୍ରାଣ ଜୀବର ଜୀବନ ବିଶେଷ୍ୟର ବିଶେଷ୍ୟ ଆଉ ସମସ୍ତିଙ୍କର ଇଏ ହେଉଛନ୍ତି ସେ ଇପ୍ସିତ ଦେବତା ଶୁଣୁଥିଲେ ଡାକ୍ତର ଗଣେଶ ସ୍ୱାଇଁ ଆମକୁ ବିସ୍ତୃତ ଭାବରେ ସରଜୁ ନଦୀର ମହାତ୍ମ୍ୟ ବୁଝାଉଥିଲେ ଏବଂ ଅଯୋଧ୍ୟାର ଯେଉଁ ରାମନଗରୀଙ୍କର ଯେଉଁ ରାମମୟ ଆଜି ହେଇଯାଇଛି ତା'ର ମୁକ ସାକ୍ଷୀ ହେଉଛନ୍ତି ସରୋଜୁ ନଦୀ ମା ସରୋଜୁ ନଦୀ ପ୍ରତିଟି କାର୍ଯ୍ୟର ପ୍ରତିଟି ମୁହୂର୍ତ୍ତର ମୁକ ସାକ୍ଷୀ ହେଇକି ଆଜି ପର୍ଯ୍ୟନ୍ତ ଚିରସ୍ରୋତା ହୋଇକି ରହିଛନ୍ତି ଆଗକୁ ମଧ୍ୟ ରହିବେ ତ ନିଶ୍ଚିତ ଭାବେ ଆପଣ ଯେତେବେଳେ ଅଯୋଧ୍ୟା ଆସିବେ ନିଶ୍ଚିତ ଭାବେ ସରୋଜ ନଦୀର ବୁଡ଼ ପକେଇ ମହାପ୍ରଭୁଙ୍କର ଦର୍ଶନ କରିବେ ନିଶ୍ଚିତ ଭାବେ କୋଟିପୁର যদি আপোনাক আমাৰ তে আম কু লাইক্ৰাইব কৰিব জমা বুলি